ଆଜି ଅନେକ ଲୋକ ହସୁଛନ୍ତି ଆଉ କହୁଛନ୍ତି, ଏତେ ବର୍ଷ ହେଲାଣି, ଯୀଶୁ କେଉଁଠି? ତାଙ୍କ ଆସିବାର ପ୍ରତିଶ୍ରୁତି କେଉଁଠି? ପିଢ଼ି ପରେ ପିଢ଼ି ଚାଲିଗଲା, କିଛି ତ ପରିବର୍ତ୍ତନ ହେଲା ନାହିଁ, ସବୁ ପୂର୍ବ ଭଳି ତ ରହିଅଛି। କିନ୍ତୁ ଏହି ବିଷୟରେ ଦ୍ୱିତୀୟ ପିତର 3 ଅଧ୍ୟାୟ 3 ପଦରେ ବାଇବଲ ପୂର୍ବରୁ ହିଁ କହିଅଛି ଯେ ଅନ୍ତିମ କାଳରେ ନିଜର ଅଭିଳାଷାରେ ଚାଳିତ ବିଦ୍ରୂପକାରୀମାନେ ଆସିବେ ଓ ଉପହାସ କରିବେ। ସେମାନେ କହିବେ, ତାହାଙ୍କର ପ୍ରତିଜ୍ଞା କାହିଁ? କିନ୍ତୁ ଏକ ସତ୍ୟ ମନୁଷ୍ୟ ଭୁଲି ଯାଉଛି, ଜଗତ ଗଠିତ ହେଲା ଈଶ୍ୱରଙ୍କ ଆଜ୍ଞାରେ ଏବଂ ପ୍ରଳୟର ପାଣିରେ ନଷ୍ଟ ହୋଇଗଲା। କିନ୍ତୁ ବର୍ତ୍ତମାନର ଏହି ଆକାଶମଣ୍ଡଳ ଓ ପୃଥିବୀ ଅଗ୍ନି ଦ୍ୱାରା ଧ୍ୱଂସ ହେବା ନିମନ୍ତେ ରଖାଯାଇଅଛି। ପୂର୍ବରୁ ବିଶ୍ୱ ପାଣିରେ ଧ୍ୱଂସ ହୋଇଗଲା, କିନ୍ତୁ ଶେଷ ବିଚାର ଆସିବ ଅଗ୍ନିରେ। ପ୍ରିୟ ବନ୍ଧୁଗଣ, ଏହି କଥା ଭୁଲି ଯାଅ ନାହିଁ ଯେ ପ୍ରଭୁଙ୍କ ଦୃଷ୍ଟିରେ ଗୋଟିଏ ଦିନ 1000 ବର୍ଷ ତୁଲ୍ୟ, ଆଉ 1000 ବର୍ଷ ଗୋଟିଏ ଦିନ ତୁଲ୍ୟ। ସମୟ ବିଳମ୍ବ ହେତୁ କେହି ମଧ୍ୟ ଭାବନ୍ତୁ ନାହିଁ ଯେ ପ୍ରଭୁ ଆପଣ ପ୍ରତିଜ୍ଞା ପୂରଣ କରିବାରେ ବିଳମ୍ବ କରନ୍ତି। ବରଂ କେହି ଯେପରି ବିନଷ୍ଟ ନ ହେବେ ଓ ସମସ୍ତେ ଯେପରି ଅନୁତାପ କରିବେ, ଏହା ଇଚ୍ଛା କରି ସେ ଆମ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ସେ ଆସୁନାହାନ୍ତି, କାରଣ ସେ ଆମ୍ଭମାନଙ୍କୁ ସୁଯୋଗ ଦେଉଅଛନ୍ତି ପାପରୁ ଫେରିବାକୁ, ପ୍ରସ୍ତୁତ ହେବାକୁ ଆଉ ଜାଗ୍ରତ ହେବାକୁ। କିନ୍ତୁ ସତର୍କ ରୁହନ୍ତୁ, ପ୍ରଭୁଙ୍କ ଦିନ ଚୋରଙ୍କ ଭଳି ଆସିବ। ଆମେନ୍।